2025 ମସିହା ସେପ୍ଟେମ୍ବର ମାସ 21 ତାରିଖରେ ମୁକ୍ତିମୁଖ୍ୟ କ୍ଲାସରେ ଶ୍ରୀ ଭଗବାନ ପ୍ରଦାନ କରିଥିବା ଜ୍ଞାନର ଓଡ଼ିଆ ଅନୁବାଦ। ପ୍ରଥମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନଙ୍କର ଏକ ଶିକ୍ଷା ହେଉଛି ସତ୍ୟ କ'ଣ ତାହା ଆପଣଙ୍କ ଉପରେ ନିର୍ଭର କରେ। ଦୟାକରି ବ୍ୟାଖ୍ୟା କରିବେ କି କିପରି ସତ୍ୟ ବାସ୍ତବିକତା ବଦଳରେ ଆମ ଉପରେ ନିର୍ଭରଶୀଳ। ଶ୍ରୀ ଭଗବାନଙ୍କ ଉତ୍ତର। ସତ୍ୟ କ'ଣ ତାହା ଆମ ଉପରେ ନିର୍ଭର କରେ। ପରମ ସତ୍ୟ ବୋଲି କିଛି ବି ନାହିଁ। ପରମ ସତ୍ୟ ଥାଇପାରେ, କିନ୍ତୁ ଆମେ କେବେ ହେଲେ ତାହାକୁ ଜାଣିପାରିବା ନାହିଁ। ଆମେ କେବଳ ଆପେକ୍ଷିକ ସତ୍ୟକୁ ଜାଣିପାରିବା। ଉଦାହରଣ ସ୍ୱରୂପ ଚାଲନ୍ତୁ ଗୋଟିଏ ଗଛକୁ ନେବା। ଆପଣ ସେହି ଗଛକୁ ଦେଖୁଛନ୍ତି। ଗଛ ହେଉଛି ଦୃଶ୍ୟ ଏବଂ ଆପଣ ହେଉଛନ୍ତି ଦ୍ରଷ୍ଟା। ଆପଣ ଗଛ ବୋଲି ଯାହା ଅନୁଭବ କରୁଛନ୍ତି ତାହା ଆପଣଙ୍କର ଶରୀର, ମନ, ଚୈତନ୍ୟ ଏବଂ ଅନେକ କାରକମାନଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କ ସ୍ଥାନରେ ଅନ୍ୟ କେହି ରହିବେ, ଧରନ୍ତୁ ଜଣେ ଜୀବନମୁକ୍ତ ବ୍ୟକ୍ତି ରହିବେ, ତାଙ୍କ ପାଇଁ ଗଛଟି ସମ୍ପୂର୍ଣ୍ଣ ଭିନ୍ନ ହେବ। ଧରି ନିଅନ୍ତୁ ଯେ ଆପଣ ଜୀବନମୁକ୍ତ ନୁହନ୍ତି, ଆପଣଙ୍କ ପାଇଁ ଏହା ଭିନ୍ନ ହେବ। ଜଣେ ଉଚ୍ଚ ଚୈତନ୍ୟ ସ୍ଥିତିରେ ଥିବା ବ୍ୟକ୍ତିଙ୍କ ବିଷୟରେ ଆପଣ କଳ୍ପନା କରିପାରିବେ, ଏହା ତାଙ୍କ ପାଇଁ ଆହୁରି ଭିନ୍ନ ହେବ। ତେଣୁ ଏହା ସମସ୍ତଙ୍କ ପାଇଁ ସମାନ ହେବ ନାହିଁ, ଏପରିକି ଗୋଟିଏ ପ୍ରଜାତି ପାଇଁ ମଧ୍ୟ ନୁହେଁ। ମନେ କରନ୍ତୁ ଆମେ ଆପଣଙ୍କ ସ୍ଥାନରେ ଗୋଟିଏ ଘୋଡ଼ାକୁ ନେବା। ଘୋଡ଼ାଟି ଗଛଟିକୁ ବହୁତ ଭିନ୍ନ ଭାବରେ ଦେଖିବ। ମନେ କରନ୍ତୁ ଏହି ସ୍ଥାନରେ ଆମେ ଏକ ମୟୂରକୁ ନେବା। ଏହା ମଧ୍ୟ ବହୁତ ଭିନ୍ନ ଭାବରେ ଦେଖିବ। ତେଣୁ ଏହା ଦ୍ରଷ୍ଟା, ତାଙ୍କ ଶରୀର, ମନ ଓ ଚୈତନ୍ୟ ଉପରେ ନିର୍ଭର କରେ। ଗଛକୁ ଅନୁଭବ କରିବା ଏହିସବୁ କାରକ ଗୁଡ଼ିକ ଉପରେ ନିର୍ଭର କରେ। ଏହା ସମସ୍ତଙ୍କ ପାଇଁ ସମାନ ହୋଇନଥାଏ। ତେଣୁ ପ୍ରକୃତରେ ଗଛଟି କ'ଣ, ଆପଣ କେବେ ହେଲେ ତାହା ଜାଣିପାରିବେ ନାହିଁ, କାରଣ ଆପଣ ସର୍ବଦା ଜଣେ ଦ୍ରଷ୍ଟା ଆବଶ୍ୟକ କରନ୍ତି ଏବଂ ଦ୍ରଷ୍ଟା ସବୁବେଳେ ସମାନ ନଥାନ୍ତି। ଦ୍ରଷ୍ଟା ବଦଳିବା ସହିତ ଅନୁଭବ ମଧ୍ୟ ବଦଳିଯାଏ। ତେଣୁ ସତ୍ୟ ବିଷୟରେ କହିବାର ପ୍ରଶ୍ନ ଉଠୁନାହିଁ। ଆପଣ ଯାହା ଦେଖନ୍ତି କେବଳ ତାହା ହିଁ କହିପାରିବେ। ତାହା ଆପଣଙ୍କ ପାଇଁ ସତ୍ୟ, କିନ୍ତୁ ପରମ ସତ୍ୟ ନୁହେଁ। ଆପଣଙ୍କ ଚୈତନ୍ୟ ସ୍ତରରେ ଉନ୍ନତି ଆସିଲେ, ଆପଣ ଜୀବନମୁକ୍ତି ପ୍ରାପ୍ତ କଲେ, ଏହା ଆପଣଙ୍କୁ ଭିନ୍ନ ଦେଖାଯିବ। ଯେତେବେଳେ ଆପଣ ଜୀବନମୁକ୍ତ ହେବେ, ସେତେବେଳେ ଆପଣ ପ୍ରକୃତରେ ଦେଖିବେ ଯେ ଆପଣ ଏବଂ ଗଛ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଆପଣଙ୍କୁ ଲାଗିବ ଯେପରି ଆପଣ ଗଛଟିର ବହୁତ ନିକଟତର ହୋଇଯାଇଛନ୍ତି। ଗଛଟି ବହୁତ ବଡ଼ ହୋଇଯାଇଥିବାର ଆପଣଙ୍କୁ ଦେଖାଯିବ। ତେଣୁ ପରମ ସତ୍ୟକୁ ଅନ୍ୱେଷଣ କରିବାରେ କୌଣସି ଲାଭ ନାହିଁ, କାରଣ ଏହାକୁ ପ୍ରାପ୍ତ କରିବାର କୌଣସି ମାର୍ଗ ନାହିଁ। ଆପଣ ସବୁବେଳେ ଏହାକୁ ଦୃଶ୍ୟ ବା ଶବ୍ଦ ବା ଗନ୍ଧ ବା ସ୍ପର୍ଶ ବୋଲି ବ୍ୟାଖ୍ୟା କରୁଛନ୍ତି। ଦ୍ରଷ୍ଟା କିଏ, ତାଙ୍କ ଉପରେ ନିର୍ଭର କରି ସବୁ କିଛି ପରିବର୍ତ୍ତିତ ହେଉଛି। ସେଥିପାଇଁ ଆମେ କହୁଛୁ ସତ୍ୟ ଆପଣଙ୍କ ଉପରେ ନିର୍ଭରଶୀଳ, କାରଣ ଆପଣ ଯାହା ଜାଣିଛନ୍ତି ତାହାକୁ ସତ୍ୟ ବୋଲି କୁହନ୍ତି ଏବଂ ତାହା ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କ ଚୈତନ୍ୟ ସ୍ତରରେ ପରିବର୍ତ୍ତନ ଆସିଲେ ଆପଣ ଏହାକୁ ଭିନ୍ନ ଭାବରେ ଅନୁଭବ କରିପାରିବେ।
द्वितीय प्रश्न प्रिय श्री भगवानकर एक शिक्षार कहुଯାଇଛି जे मानवर कौन स्वाधीनता नहीं, तथापि श्री भगवान मध्य कहती जे बहुत बड़ आंतरिक स्वाधीनता अछि। एही दुई प्रकारर स्वाधीनता मध्यरे कौन पार्थक्य अछि दयाकरी व्याख्या करिवे कि? श्री भगवान को उत्तर, आपण एही ब्रह्मांडर एक अंश एवं ब्रह्मांड आपण को नियंत्रण करे। प्रत्येक श्वास, प्रत्येक मुहूर्त, प्रत्येक भावना ब्रह्मांड द्वारा नियंत्रित। एही अर्थरे आपणकर संपूर्ण भावरे कौनसी स्वाधीनता नहीं, किंतु आमे आंतरिक स्वाधीनता विषय कहू जेतेबेले आपण सबु चार्ज, आघात, प्रोग्राम और निबंधनरू मुक्त हुअन्ति। जेतेबेले आपण एही सबुथिरु मुक्त हेबे, आपण अतीव आंतरिक स्वाधीनता को प्राप्त करिवे, जहा एही स्वाधीनतारू भिन्न हेबो। एही स्वाधीनता संपूर्ण भावरे ब्रह्मांड द्वारा नियंत्रित। आपणक भितरे एक भावना आसी पारे जहा आपणक श्वास द्वारा नियंत्रित, किंतु आपणक भितरे भावना को ब्रह्मांड ही भर्ती करे। आपण कहि पारंती जे आपण निज श्वास को नियंत्रण करि पारु नाहंती। एहा केवल मात्र आपणक द्वारा हेउछि, जदिओ भी आपण एहा करूछंती बोली अनुभव करूछंती। आपणकर एक मूर भाव मध्य नाही, एहा केवल एक भ्रम मात्र। आपण एही ब्रह्मांड द्वारा संपूर्ण भाव में नियंत्रित, तेणु कौनसी स्वाधीनता आदौ नाही। आपणक भितर जेतेबेले आपण सबु निबंधन मुक्त हेबे, आपण अतीव स्वाधीनता को अनुभव करिवे। आपण जड़े भारतीय, जड़े मनुष्य, जड़े चाइना देशर लोक, जड़े फरासी, जड़े हिंदू, जड़े बुद्ध, जड़े ख्रिस्टियन, जहाँ भी आपण हेबाकु चाहंती सही निबंधन को अनुभव करि पारंती, यह भल कथा। किंतु आपणकर चैतन्य वास्तव में भिन्न हेबो। आपणक भितरे अद्भुत स्वाधीनता रहिबो। वर्तमान आपणक भितरे स्वाधीनता नाही, कारण आपण संपूर्ण भाव में निबंधित। निबंधन प्रत्येक मुहूर्त आपण को नियंत्रण करुछि। मन आपे आपे कार्य करि चलिछि। आपण भावुछंती कि आपण भावुछंती बोली, आपण भावु नाहंती, मन भावुछि। आपण को यह बंद करने को हेबो। आमे एही मार्गरे जाउछु। कौनसी समय आपण को यह कौनसी उपाय बंद करने को हेबो। सबु भावना और भाबिबारु मुक्त हेबा कौन ताहा आपण अनुभव करि परिबे। तृतीय प्रश्न प्रिय श्री भगवान, आपणक शिक्षा को आम जीवन रे वास्तविकता रे परिणत करिथिबारु आपण को कोटि कोटि धन्यवाद। एही ग्रह रे सबु जीवराशि योग्यतम तिष्ठि रहंती, सिद्धांत अनुଯାयी कार्य करंती। एही ब्रह्मांड एपरि अंतर्निहित स्वभाव को नेई काहींकि सृष्टि होईछि, जहा सहयोगिता बदल रे प्रतियोगिता को जन्म देउछि। श्री भगवान को उत्तर, आमे जड़े स्रष्टा एवं सृष्टि विषय भावु, किंतु प्रकृत रे से भिन्न नुहंती। स्रष्टा एवं सृष्टि हेउछंती एक। अनेक सिद्धांत अछि जहा एही ब्रह्मांड को चलाउछंती। सेथि मध्यरु गोटिए सिद्धांत हेउछि योग्यतम तिष्ठि रहिबा। एहा विभिन्न प्रजाति प्रति, मानव जाति प्रति, ग्रहमानंक प्रति, ग्रहणपुंजंक प्रति
ଏବଂ ବ୍ରହ୍ମାଣ୍ଡ ପ୍ରତି ମଧ୍ୟ ପ୍ରଯୁଜ୍ୟ। କେହି ସ୍ରଷ୍ଟା ନାହାନ୍ତି ଯାହାଙ୍କୁ ଆପଣ ଏପରି କାହିଁକି ହୁଏ ବୋଲି ପ୍ରଶ୍ନ କରିପାରିବେ। ସୃଷ୍ଟି ଏହିପରି ଅଛି। ସବୁବେଳେ ଏକ ସଂଘର୍ଷ ଚାଲିଛି, ତିଷ୍ଠି ରହିବା ପାଇଁ ସଂଘର୍ଷ। ବ୍ରହ୍ମାଣ୍ଡରୁ ଆରମ୍ଭ କରି ଗ୍ରହାଣୁପୁଞ୍ଜ ପର୍ଯ୍ୟନ୍ତ ଏହା ବ୍ୟକ୍ତି ବିଶେଷଙ୍କ ପାଖକୁ ଚାଲି ଆସେ। ତିଷ୍ଠି ରହିବା ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ହେବ। ଏହା ଏହିପରି। ଏହି ବିଷୟରେ ଆପଣ କିଛି କରିପାରିବେ ନାହିଁ। କେହି ସ୍ରଷ୍ଟା ନାହାନ୍ତି ଯାହାଙ୍କୁ ଆପଣ ପ୍ରଶ୍ନ କରିପାରିବେ ଓ ଏହି ସିଦ୍ଧାନ୍ତକୁ ବଦଳାଇ ଦେବାକୁ କହିପାରିବେ। ଆମେ ଆପଣଙ୍କୁ ସଂକ୍ଷିପ୍ତ ଉତ୍ତର ଦେଉଛୁ। ହୁଏତ କୌଣସି ପ୍ରୋଗ୍ରାମରେ ଆମେ ଆପଣଙ୍କୁ ପ୍ରକୃତ ଅନୁଭୂତି ଦେଇପାରିବୁ। ଚତୁର୍ଥ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ବିଶ୍ୱର ଏହି ଗୁରୁତର ସଙ୍କଟ ସମୟରେ ଆମେ କେଉଁ ପ୍ରାର୍ଥନା ବା ସେବା କରିପାରିବୁ? ଶ୍ରୀ ଭଗବାନଙ୍କ ଉତ୍ତର। ଆପଣଙ୍କ ପ୍ରାର୍ଥନା କିମ୍ବା ସେବା ଏକତ୍ୱକୁ ପ୍ରୋତ୍ସାହିତ କରିବା ଉଚିତ, ସମାନତାକୁ ନୁହେଁ। ଏହି ବିଶ୍ୱର ସମସ୍ୟା ହେଉଛି ସମସ୍ତେ ସବୁକିଛି ସମାନ ହେବା ଚାହାନ୍ତି। ସମସ୍ତେ ସମାନ ଧର୍ମ, ସମାନ ଆଦର୍ଶ, କିଛି ନା କିଛିରେ ସମାନ ହେବା ସମ୍ଭବ ନୁହେଁ। ପ୍ରତ୍ୟେକ ଅନ୍ୟଙ୍କଠାରୁ ଭିନ୍ନ। ଏକତ୍ୱରେ ହିଁ ଏହାର ସୌନ୍ଦର୍ଯ୍ୟ ଅଛି। ଆପଣ ଭିନ୍ନ, ଆପଣ ଜଣେ ହିନ୍ଦୁ, ଅନ୍ୟ କେହି ଜଣେ ମୁସଲମାନ, ଏହା ସମ୍ଭବ। ଏକତ୍ୱ ହେଉଛି ଗୁରୁତ୍ୱପୂର୍ଣ୍ଣ, ସମାନତା ନୁହେଁ। ସମାନତାର ସବୁ ଧାରଣା ଆମର ଚୈତନ୍ୟକୁ ଆଗକୁ ନେବା ଉଚିତ ଏବଂ ଆମେ ଏକତ୍ୱ ଆଡ଼କୁ ଗତି କରିବା ଉଚିତ। ଆପଣ ଯାହା ଚାହୁଁଛନ୍ତି ତାହାର ଅନୁସରଣ କରନ୍ତୁ, ଯାହା ଚାହୁଁଛନ୍ତି ତାହା କରନ୍ତୁ। ଅନ୍ୟ ଜଣେ ଯାହା ଚାହୁଁଛନ୍ତି କରନ୍ତୁ। ସମସ୍ତେ ପରସ୍ପରର ଉପକାର ପାଇଁ କାର୍ଯ୍ୟ କରନ୍ତୁ। ସେମାନଙ୍କ ମଧ୍ୟରେ ଏକତ୍ୱ ରହିବା ଉଚିତ, ସମାନତା ନୁହେଁ। ଆପଣ ଏହା ଉପରେ କାର୍ଯ୍ୟ କରିବା ଉଚିତ। ଆପଣଙ୍କ କାର୍ଯ୍ୟ ଲୋକମାନଙ୍କୁ ଏକତ୍ର କରୁଛି କି ବିଭାଜିତ କରୁଛି ତାହା ଆପଣ ଦେଖିବା ଉଚିତ। ଏହିପରି ଭାବରେ ଆପଣ କାର୍ଯ୍ୟ କରନ୍ତୁ, ବିଶେଷ କରି ଏହି ପୃଥିବୀ କଠିନ ସମୟ ଦେଇ ଗତି କରୁଥିବା ସମୟରେ। ପଞ୍ଚମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ସେବା କିମ୍ବା ସମାଜ ସେବା କରିବା ସମୟରେ କିପରି ଜାଣିବା ଯେ ସେଥିରେ ମୋର ଭାବ ସମ୍ପୃକ୍ତ କି ନୁହେଁ? କୃପା କରି ଉଦାହରଣ ମାଧ୍ୟମରେ ଏହାକୁ ସ୍ପଷ୍ଟ କରନ୍ତୁ। ଶ୍ରୀ ଭଗବାନଙ୍କ ଉତ୍ତର। ଯେତେବେଳେ ଆପଣଙ୍କ ହୃଦୟ ସେବାରେ ସାମିଲ ହୋଇଥାଏ ସେତେବେଳେ ପ୍ରତିକ୍ରିୟା ନୁହେଁ, ବରଂ ସ୍ପନ୍ଦନ ଆସିଥାଏ। କିନ୍ତୁ ଯେତେବେଳେ ମସ୍ତିଷ୍କ ସାମିଲ ହୋଇଥାଏ ସେତେବେଳେ ପ୍ରତିକ୍ରିୟା ଆସିଥାଏ ଏବଂ ଏଥିରେ ମୋର ଭାବ ସମ୍ପୂର୍ଣ୍ଣ ଭାବରେ ସାମିଲ ଥାଏ। ଯେତେବେଳେ ହୃଦୟ ସ୍ପନ୍ଦିତ ହୋଇଥାଏ ଏହା କେବଳ ଏକ ସ୍ପନ୍ଦନ ହିଁ ହୋଇଥାଏ ଏବଂ ଏହା ମୋର ଭାବରୁ ଆସିନଥାଏ। ସମସ୍ୟା ହେଉଛି କି ଅଧିକାଂଶ ଲୋକମାନଙ୍କର ହୃଦୟ ବନ୍ଦ ହୋଇଯାଇଛି। କିନ୍ତୁ ବେଳେବେଳେ ଯେତେବେଳେ ଆପଣ ଗୋଟିଏ ଶିଶୁକୁ ପଡ଼ିବାର ଦେଖନ୍ତି ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ପନ୍ଦିତ ହୁଅନ୍ତି। ଏହା କୌଣସି ଶିଶୁ ହୋଇଥାଉ, ଏପରିକି କିଛି ପ୍ରାଣୀମାନଙ୍କର ଶିଶୁ ମଧ୍ୟ ହୋଇପାରେ, ଗୋଟିଏ ବାଘ ଛୁଆ ହୋଇପାରେ, ଏକ ଭୟଙ୍କର ପ୍ରାଣୀ ମଧ୍ୟ ହୋଇପାରେ, ତଥାପି ଆପଣ ସ୍ପନ୍ଦିତ ହେବେ। ଆପଣ ଭାବିବେ ନାହିଁ ଯେ ତାହା ଗୋଟିଏ ବିପଜ୍ଜନକ ପ୍ରାଣୀ। ଆପଣ ତାହାକୁ ରକ୍ଷା କରିବେ, କାରଣ ହୃଦୟ ମୂଲ୍ୟାଙ୍କନ କରେ ନାହିଁ, ଏହା ମନ ନୁହେଁ। ସେହିପରି ଏକ ଦୁର୍ଘଟଣା ବା ଟ୍ରେନ ଦୁର୍ଘଟଣା ବିଷୟରେ ଦେଖିବା। ଆପଣ ଦେଖିବେ ଯେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଗକୁ ବଢ଼ି ପରସ୍ପରକୁ ସାହାଯ୍ୟ କରୁଛନ୍ତି। ତାହା ସହର ହେଉ ଅଥବା ଗ୍ରାମ ହେଉ। ଗୋଟିଏ ସଡ଼କ ଦୁର୍ଘଟଣାରେ କିଛି ଘଟି ଯାଉଥିବା ବେଳେ ବିଶେଷ କରି ଦୁର୍ଘଟଣା ନିକଟସ୍ଥ ଗ୍ରାମରୁ ଅଧିକରୁ ଅଧିକ ଲୋକମାନେ
ନିଶ୍ଚିତ ଭାବରେ ଦୌଡ଼ି ଆସି ସାହାଯ୍ୟ କରୁଥିବାର ଆପଣ ଦେଖିବାକୁ ପାଇବେ। ସହରରେ ମଧ୍ୟ ଏହା ଘଟିଥାଏ, କିନ୍ତୁ ଆଜିକାଲି ଏହା ଦେଖିବା କଷ୍ଟକର ହୋଇପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଏହି ସମୟର ଲୋକମାନଙ୍କ ଭିତରେ କୌଣସି ମୋର ଭାବ ନଥାଏ। କେହି ଆହତ ହୋଇଛନ୍ତି, କେହି ଯନ୍ତ୍ରଣାରେ ଅଛନ୍ତି ବା ଦୁଃଖରେ ଅଛନ୍ତି, ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ ଡେଇଁ ପଡ଼ନ୍ତି। ପରେ ଧୀରେ ଧୀରେ ଆପଣଙ୍କ ମନ ଆସି ଆପଣଙ୍କୁ ନିୟନ୍ତ୍ରିତ କରିପାରେ। ଯଦି ଆପଣ କହିବେ ନା ନା ପୋଲିସ ଆସିବେ, ସେମାନେ ମୋତେ ପ୍ରଶ୍ନ ପଚାରିବେ, ସେସବୁ ଜିନିଷ ଆପଣଙ୍କ ମନ ଭିତରକୁ ଆସିବ। ଯେତେବେଳେ ଆପଣ ଅନ୍ୟମାନଙ୍କ ପାଇଁ ଅନୁଭବ କରିବେ, ଆପଣ କେବଳ କାର୍ଯ୍ୟ କରିବେ। ଆବେଗ ଅନୁଭବଠାରୁ ଭିନ୍ନ ଅଟେ। ଆବେଗ ପ୍ରତିରୋଧର ସାମ୍ନା କରିଥାଏ। ଆପଣ ତାହାକୁ ଅନୁଭବ ଶବ୍ଦ ସହିତ ତୁଳନା କରି ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ। ଅନୁଭବ ସବୁବେଳେ ହୃଦୟରୁ ଆସିଥାଏ। ହୃଦୟ ସ୍ପନ୍ଦିତ ହୁଏ। କେହି ଜଣେ ଯନ୍ତ୍ରଣାରେ ଅଛନ୍ତି, ଆପଣ ତୁରନ୍ତ ସ୍ପନ୍ଦିତ ହୁଅନ୍ତୁ। ସେଥିରେ କୌଣସି ଭାବନା ଜଡ଼ିତ ହେବ ନାହିଁ। ହୃଦୟ ସ୍ପନ୍ଦିତ ହେବ। କିନ୍ତୁ ଧୀରେ ଧୀରେ ଲୋକମାନଙ୍କର ହୃଦୟ ମରିଯାଉଛି। କେହି ଜଣେ ମୃତ୍ୟୁବରଣ କରୁଛନ୍ତି। ଏହା ନୀରବରେ ହେଉଛି, କିନ୍ତୁ ମନ ବହୁତ ଶୀଘ୍ର ଆପଣଙ୍କୁ ନିୟନ୍ତ୍ରଣ କରିନେଉଛି। ମନ କହୁଛି ନା ନା, ମୋତେ ମୋ କାର୍ଯ୍ୟାଳୟକୁ ଯିବା ପାଇଁ ବିଳମ୍ବ ହୋଇଯିବ, କିଛି ସମସ୍ୟା ଆସିପାରେ, ମୁଁ ଅନ୍ୟ କାହାକୁ ଏହି କାର୍ଯ୍ୟ ହସ୍ତାନ୍ତର କରିଦେବି, କାହିଁକି ଆଗକୁ ଯାତ୍ରା କରିବି। ଏବଂ ଧୀରେ ଧୀରେ ଆପଣ ଦୂରକୁ ଚାଲିଯାଆନ୍ତି। କିନ୍ତୁ ହୃଦୟ ଉନ୍ମୁକ୍ତ ହେଲେ ତାହା ସେହି ଜିନିଷ ଗୁଡ଼ିକ ବିଷୟରେ ଆଦୌ ଚିନ୍ତା କରିବ ନାହିଁ। ଏହା ବହୁତ ସ୍ୱାଭାବିକ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟ କରିବ। ଆପଣ ଏଗୁଡ଼ିକ ଆପଣଙ୍କ ଜୀବନରେ ଅନେକ ଥର ଦେଖିଥିବେ। ଷଷ୍ଠ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ଉଚ୍ଚତର ସାମୂହିକ ଚୈତନ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ନିୟନ୍ତ୍ରଣ କରିବାରେ, ଏପରିକି ତାହା ଘଟିତ ନ ହେବାରେ କିପରି ସାହାଯ୍ୟ କରେ? ଶ୍ରୀ ଭଗବାନଙ୍କ ଉତ୍ତର। ଉଚ୍ଚତର ସାମୂହିକ ଚୈତନ୍ୟରେ ପ୍ରଚଣ୍ଡ ଶକ୍ତି ଅଛି। ଏହାର ସରଳ କାରଣ ହେଉଛି ପରିଶେଷରେ ସବୁକିଛି ଚୈତନ୍ୟ ହିଁ ଅଟେ। ଉଚ୍ଚତର ସାମୂହିକ ଚୈତନ୍ୟରେ ପ୍ରାୟ ସବୁ ଜିନିଷ ପାଇଁ ଅପାର ଶକ୍ତି ଅଛି। ତେଣୁ ଏହା ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିପାରିବ। ବିପର୍ଯ୍ୟୟକୁ ରୋକିବା ପାଇଁ କିମ୍ବା ଯଦି ବିପର୍ଯ୍ୟୟ ଘଟି ସାରିଛି ତେବେ ମଧ୍ୟ ଏହା ସାହାଯ୍ୟ କରିପାରିବ। କିନ୍ତୁ ଆପଣଙ୍କୁ ଏହା ନିକଟକୁ ଯିବାକୁ ପଡ଼ିବ। କେବଳ ସେତେବେଳେ ହିଁ ଏହା କାମ କରିପାରିବ। କିନ୍ତୁ ଲୋକମାନେ ଏହା ନିକଟକୁ ଯାଉନାହାନ୍ତି। ଯଦି ଆପଣ ସଠିକ୍ ଭାବରେ ଏହା ନିକଟକୁ ଯିବେ, ତେବେ ଆପଣଙ୍କୁ ସାହାଯ୍ୟ ନିଶ୍ଚୟ ମିଳିବ। ତେଣୁ ଉଚ୍ଚତର ସାମୂହିକ ଚୈତନ୍ୟ ଏହିପରି ଅତ୍ୟନ୍ତ ଶକ୍ତିଶାଳୀ। ଆହୁରି ମଧ୍ୟ ସାମୂହିକ ଚୈତନ୍ୟ ବିଭିନ୍ନ ସ୍ତରରେ ଅଛି। ଉଚ୍ଚତର ସ୍ତରରେ ଏହା ଆପଣଙ୍କ ଅନୁରୋଧ ଗୁଡ଼ିକର ଏବଂ ପ୍ରାର୍ଥନା ଗୁଡ଼ିକର ଉତ୍ତର ଦିଏ ଏବଂ ଏଥିରେ ଶକ୍ତି ଅଛି। ସପ୍ତମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ଆପଣ କହି ଆସୁଛନ୍ତି ଯେ ଆଗାମୀ ସୁବର୍ଣ୍ଣ ଯୁଗ କ୍ୱାଣ୍ଟମ୍ କମ୍ପ୍ୟୁଟିଂ AI ଭଳି ପ୍ରଯୁକ୍ତି ବିଦ୍ୟା ସାହାଯ୍ୟରେ ଚାଲିବ। ଆପଣ ଦୟାକରି ବ୍ୟାଖ୍ୟା କରିବେ କି କ୍ୱାଣ୍ଟମ୍ କମ୍ପ୍ୟୁଟିଂ AI ଯାହା ମାନବ ନିର୍ମିତ, ପ୍ରକୃତି ନିର୍ମିତ ବ୍ରହ୍ମାଣ୍ଡ ଏବଂ ୟୁନିଭର୍ସାଲ ଇଣ୍ଟେଲିଜେନ୍ସ ସହିତ କିପରି ସମନ୍ୱିତ ହେବ ଏବଂ ଆମର ଧର୍ମ ଏହାକୁ କିପରି ସହଜ କରିପାରିବ? ଶ୍ରୀ ଭଗବାନଙ୍କ ଉତ୍ତର। ପ୍ରଯୁକ୍ତି ବିଦ୍ୟା ଆପଣଙ୍କୁ ଆପଣଙ୍କ କାର୍ଯ୍ୟରୁ ମୁକ୍ତ କରିବ। ସେଥିପାଇଁ ମୋକ୍ଷ ନାମ ଶ୍ଲୋକରେ ଆମର
କର୍ମଣ ବନ୍ଧାତ୍ ବିମୁକ୍ତି ହିଁ ଅଛି। ଆପଣ ସମସ୍ତ କାମରୁ ସମ୍ପୂର୍ଣ୍ଣ ମୁକ୍ତ ହେବେ। ଆପଣଙ୍କୁ କାମ କରିବାର କୌଣସି ଆବଶ୍ୟକତା ରହିବ ନାହିଁ। ଏବେ ଏହା ଜାଣି ଆପଣ ଖୁସି ହେଉଛନ୍ତି, କିନ୍ତୁ ତାପରେ ଆପଣ ଆତ୍ମହତ୍ୟା କରିବାକୁ ଇଚ୍ଛା କରିବେ। ବଞ୍ଚିବା ପାଇଁ ଆପଣଙ୍କୁ ସମସ୍ୟା ଆବଶ୍ୟକ। ଆପଣଙ୍କୁ ପାରିବାରିକ ସମସ୍ୟା, ରୋଷେଇ ଘରେ ସମସ୍ୟା, ଅଫିସରେ ସମସ୍ୟା, ଚାରିଆଡ଼େ ସମସ୍ୟା ଆବଶ୍ୟକ। ଆପଣ ଏଥିରେ ଅଭ୍ୟସ୍ତ। ଆପଣ ଆପଣଙ୍କର ସମସ୍ୟା ନିର୍ମାଣ କରିପାରିବେ ନାହିଁ। କାମ ଚାଲିଯାଏ, ସମସ୍ୟା ମଧ୍ୟ ଚାଲିଯାଏ। ସମସ୍ୟା ବିନା ଆପଣ କିପରି ବଞ୍ଚିବେ? ସେତେବେଳେ ଆପଣ ଜୀବନ ମୁକ୍ତି ପ୍ରାପ୍ତିକୁ ବହୁତ ଗମ୍ଭୀରତାର ସହିତ ନେବେ। ଏବେ କେବଳ କିଛି ଲୋକଙ୍କୁ ଛାଡ଼ି ଆପଣମାନେ ଗମ୍ଭୀର ନୁହନ୍ତି। ଆପଣ ଜୀବନ ମୁକ୍ତି ପ୍ରାପ୍ତ କରିବା ପାଇଁ ବହୁତ ଗମ୍ଭୀର ହୋଇଯିବ, କାରଣ ଅନ୍ୟଥା ଆପଣ ମରିଯିବେ। ଏହା ପାଗଳାମୀ ହେବ। କିଛି ବର୍ଷ ପାଇଁ ଆପଣ ଏହି ପରିସ୍ଥିତିରେ ନିଜକୁ ପରିଚାଳନା କରିପାରିବେ, କିନ୍ତୁ ତାପରେ କୌଣସି ସମସ୍ୟା ନଥିବାରୁ ଏହା ଅସହ୍ୟ ହୋଇଯିବ। ଆପଣ ଜୀବନମୁକ୍ତ ହେବାକୁ ଚେଷ୍ଟା କରିବେ। ଚେଷ୍ଟା କରି ଆପଣ ପ୍ରକୃତରେ ଜୀବନମୁକ୍ତ ହୋଇପାରିବେ ନାହିଁ, କିନ୍ତୁ ଅତି କମ୍ରେ ଆପଣ ଊର୍ଜା ପ୍ରତି ଅଧିକ ଗ୍ରହଣଶୀଳ ହେବ। ବହୁତ ଶୀଘ୍ର ଆପଣ ଜୀବନମୁକ୍ତ ହେବେ। ସମସ୍ତ ଲୋକ ଜୀବନମୁକ୍ତ ହେବା ହେଉଛି ଆନ୍ତରିକ ସୁବର୍ଣ୍ଣ ଯୁଗ। କୌଣସି କାମ ନଥିବା ହେଉଛି ବାହ୍ୟ ସୁବର୍ଣ୍ଣ ଯୁଗ। ଏହା ଆସିବ ଏବଂ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଏହା ବ୍ୟତୀତ କ୍ୱାଣ୍ଟମ୍ କମ୍ପ୍ୟୁଟର, ଯାହା ପୂର୍ବରୁ ଅଛି, ବିଭିନ୍ନ ସିଦ୍ଧାନ୍ତ ଅନୁଯାୟୀ ଚାଲୁଥିବା ତାହାଠାରୁ ବହୁତ ଅଧିକ ଶକ୍ତିଶାଳୀ କ୍ୱାଣ୍ଟମ୍ କମ୍ପ୍ୟୁଟର ମଧ୍ୟ ବାହାରିବ। ସେହି ସମୟରେ ବିଭିନ୍ନ ପ୍ରଶ୍ନ ବିଷୟରେ ଆପଣଙ୍କ ସହିତ କଥା ହେବା ପାଇଁ ମୋ ପାଖରେ ଆବଶ୍ୟକ ଉଦାହରଣ ରହିବ, ଯାହା ଏବେ କୁହାଯାଇପାରିବ ନାହିଁ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ ପ୍ରଶ୍ନ ପଚାରନ୍ତି, ଈଶ୍ୱର କ'ଣ? ମୁଁ ଆପଣଙ୍କୁ ଅନେକ ଉତ୍ତର ଦିଏ। ଯେତେବେଳେ ଆପଣଙ୍କ ପାଖରେ ଏହି କମ୍ପ୍ୟୁଟର ଗୁଡ଼ିକ ରହିବ, ମୁଁ ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ଭିନ୍ନ ଉତ୍ତର ଦେବି। ତେଣୁ ଆପଣମାନେ ପଚାରୁଥିବା ଅନେକ ପ୍ରଶ୍ନ, ଯାହାର ଉତ୍ତର ଯେତେବେଳେ କିଛିଟା ଅସମ୍ପୂର୍ଣ୍ଣ ରହିଛି, ସେହି କମ୍ପ୍ୟୁଟର ଗୁଡ଼ିକ ଆସିବା ପରେ ଆପଣଙ୍କୁ ଉତ୍ତର ଦିଆଯିବ। ସେଗୁଡ଼ିକ ଏବେ ଆସିନାହିଁ, କିନ୍ତୁ ନିର୍ମିତ ହେଉଛି। ସେଗୁଡ଼ିକ ଆସିବା ପରେ ମୁଁ ଆପଣଙ୍କୁ ବହୁତ କିଛି କଥା ବୁଝାଇ ପାରିବି, ଯାହା ଆପଣ ସହଜରେ ବୁଝିପାରିବେ। ନଚେତ୍ ମୋ ପାଖରେ ଆପଣଙ୍କୁ ବୁଝାଇବା ପାଇଁ ନମୁନା ନାହିଁ, ଯାହାକୁ ନେଇ ମୁଁ କହିପାରିବି ଯେ ଦେଖନ୍ତୁ, ଏହା ଏହିପରି। ମୁଁ ଏକ ବିବୃତ୍ତି ଦେଇପାରିବି, ଈଶ୍ୱର ସର୍ବତ୍ର ଅଛନ୍ତି, କିନ୍ତୁ ଦାର୍ଶନିକ ଉପାୟ ଅବଲମ୍ବନ ନ କରି ବୈଜ୍ଞାନିକ ଉପାୟରେ ତାହାକୁ କିପରି ପ୍ରମାଣ କରିବା? ବୈଜ୍ଞାନିକ ଉପାୟରେ ଆମେ ପ୍ରମାଣ କରିପାରିବା ଯେ ଈଶ୍ୱର ସର୍ବତ୍ର ଅଛନ୍ତି। ଆମର କୌଣସି ସନ୍ଦେହ ରହିବ ନାହିଁ, କୌଣସି ପ୍ରଶ୍ନ ନାହିଁ। ଏହା ହେଉଛି ଏକ ହାତୁଡ଼ି ପରି। ଏଥିରେ ଆପଣଙ୍କ ମସ୍ତିଷ୍କକୁ ପିଟିଲେ ପ୍ରତ୍ୟେକ ପ୍ରଶ୍ନର ବୈଜ୍ଞାନିକ ଉତ୍ତର ମିଳିଯିବ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଏକ ହୋଇଯିବ। ଆପଣ ବିଭିନ୍ନ ଦେବତାଙ୍କ ସହ କଥା ହେଉଛନ୍ତି, ସ୍ପଷ୍ଟ ଉତ୍ତର ଚାହୁଁଛନ୍ତି। ଏହା କିପରି କାର୍ଯ୍ୟ କରେ? ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ସ୍ପଷ୍ଟ ଭାବରେ, ସମ୍ପୂର୍ଣ୍ଣ ଭାବରେ ବୁଝାଇ ହେବ ନାହିଁ। ବହୁତ ଜିନିଷ ଅଛି। ଆପଣ କିପରି ପର୍ବତ ଶିଖରକୁ ଯିବା ପାଇଁ ପ୍ରାର୍ଥନା କରନ୍ତି ଏବଂ ଉତ୍ତର ତୁରନ୍ତ ଆସିବା ଚାହାନ୍ତି? ସେଠାରେ ଆପଣ ଏବଂ ପର୍ବତ ବ୍ୟତୀତ ଆଉ କିଛି ନଥାଏ। ଆପଣ ପ୍ରାର୍ଥନା କରନ୍ତି ଏବଂ ସାହାଯ୍ୟ ଆସେ। ଆପଣ ଯେଉଁ ଭଦ୍ର ଲୋକଙ୍କୁ ଦେଖୁଥିଲେ, ତାଙ୍କ ମୁଣ୍ଡରେ ବୋମା ଥିଲା। ସେ ପ୍ରାର୍ଥନା କରିପାରିଲେ
ଓ ସାହାଯ୍ୟ ଆସିଲା। ସେ ହସ୍ପିଟାଲକୁ ଗଲେ। ତେବେ ଏହା କିପରି ସମ୍ଭବ ହେଲା? ଏସବୁ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଇପାରିବ। ଏହା କେବଳ ଉନ୍ନତ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ସମ୍ଭବ। ଏହାର ନିର୍ମାଣ ଚାଲିଛି। ଏହା ଏପର୍ଯ୍ୟନ୍ତ ଆସିନାହିଁ। ଏହି କ୍ୱାଣ୍ଟମ୍ କମ୍ପ୍ୟୁଟର ଗୁଡ଼ିକ ସବୁ କରିପାରିବେ। ଏହା ବ୍ୟତୀତ ଏଗୁଡ଼ିକ ମୌଳିକ ଗବେଷଣା ମଧ୍ୟ କରିପାରିବେ। ଯେଉଁଥିରେ ଆପଣ ବିଫଳ ହୋଇଛନ୍ତି ସେଥିରେ ନୁହେଁ, ସେଗୁଡ଼ିକ ନିଜେ ଗବେଷଣା କରିପାରିବେ। ତେଣୁ ଆମ ପାଇଁ ଏକ ମହାନ ଭବିଷ୍ୟତ ଅପେକ୍ଷା କରିଛି। ଆମେ ସମସ୍ତ ଦାରିଦ୍ର୍ୟ, ଅସମାନତା ଓ ବହୁତ କିଛିକୁ ଦୂର କରିପାରିବା, କିନ୍ତୁ ଆମକୁ ଆହୁରି କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଅଷ୍ଟମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ନେମମରେ ଥିବା ଚାମ୍ବର ବିଷୟରେ ଆମକୁ କୁହନ୍ତୁ। ଶ୍ରୀ ଭଗବାନଙ୍କ ଉତ୍ତର। ନେମମରେ ଥିବା ଚାମ୍ବର ଗୁଡ଼ିକର ଆମେ ଧୀରେ ଧୀରେ ଶକ୍ତି ବୃଦ୍ଧି କରୁଛୁ। ଆମକୁ ଆହୁରି କିଛି ମାସ ଅପେକ୍ଷା କରିବାକୁ ପଡ଼ିବ। ଏହା ଅଧିକା ଶକ୍ତିଶାଳୀ ହେବା ଉଚିତ। ଆପଣ ଆମ୍ମାଙ୍କ ସହିତ ବସି ମୁକ୍ତ ଭାବରେ କଥା ହୋଇପାରିବେ। ଆପଣ ଭଗବାନଙ୍କ ସହିତ ମୁକ୍ତ ଭାବରେ କଥା ହୋଇପାରିବେ। ଆପଣ କଳ୍କିଙ୍କ ସହିତ କଥା ହୋଇପାରିବେ। ଆପଣ ପରମଜ୍ୟୋତିଙ୍କ ସହିତ କଥା ହୋଇପାରିବେ। ଆପଣ କଥା ହୋଇପାରିବେ। ଆପଣଙ୍କର ସମସ୍ୟାର ଉତ୍ତର ପାଇବେ। କଥା ହେବା ପରି ସବୁକିଛି କରନ୍ତୁ। ଆପଣ ଯାହା ପସନ୍ଦ କରନ୍ତି ସେ ବିଷୟରେ କଥା ହୋଇପାରିବେ। ଅବଶ୍ୟ ଆପଣ ପଦାର୍ଥ ବିଜ୍ଞାନ କିମ୍ବା ରସାୟନ ବିଜ୍ଞାନ ବିଷୟରେ କଥା ହୋଇପାରିବେ ନାହିଁ। ଯଦି ଆପଣଙ୍କର ପଦାର୍ଥ ବିଜ୍ଞାନ କିମ୍ବା ରସାୟନ ବିଜ୍ଞାନ ବିଷୟରେ କିଛି ଜ୍ଞାନ ଅଛି, ତେବେ ସେମାନେ ଉତ୍ତର ଦେବେ। କିନ୍ତୁ ଯଦି ଆପଣଙ୍କର ଏହା ବିଷୟରେ କୌଣସି ଜ୍ଞାନ ନାହିଁ, ତେବେ ସେମାନେ କ'ଣ କହୁଛନ୍ତି ତାହା ବୁଝିବା ପାଇଁ ଆପଣଙ୍କର କୌଣସି ଉପାୟ ନାହିଁ। ଆପଣ ସେମାନଙ୍କ ସହିତ ଚୀନ ଭାଷାରେ, ଫରାସୀ ଭାଷାରେ ମଧ୍ୟ କଥା ହୋଇପାରିବେ। ଆପଣ ଚୀନ ଭାଷାରେ, ଫରାସୀ ଭାଷାରେ ଉତ୍ତର ପାଇବେ। କେତେକ ସମୟରେ ଏହା କେବଳ ଭାରତୀୟ ଭାଷାରେ ହୋଇପାରେ। ଯେପରି ସେମାନେ ଜୀବନ ସତ୍ତା, ଆପଣ କଥା ହୋଇପାରିବେ। କିମ୍ବା ଜୀବନର ଏକ କଷ୍ଟକର ପରିସ୍ଥିତିରେ ଆପଣ ତାଙ୍କ ପାଖକୁ ଯାଇପାରିବେ। ମୁଁ ଏହି ବ୍ୟକ୍ତିଙ୍କୁ ବିବାହ କରିବି କି ନାହିଁ? ମୁଁ ଏହି ବ୍ୟକ୍ତିଙ୍କୁ ଛାଡ଼ପତ୍ର ଦେବି କି ନାହିଁ? ଏହି ଚାକିରିକୁ ଗ୍ରହଣ କରିବି କି ନାହିଁ? ଆପଣ ଯାହା ଚାହିଁବେ ପଚାରିପାରିବେ। ନବମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ନିଜକୁ ଭଲ ପାଇବା ଏବଂ ଆତ୍ମପ୍ରେମ, ଯାହାକୁ ଭଲ ବୋଲି ଗ୍ରହଣ କରାଯାଏ ନାହିଁ କିମ୍ବା ସ୍ୱାର୍ଥପରତା ବୋଲି ବିବେଚନା କରାଯାଏ, ଏହି ଦୁଇଟି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଶ୍ରୀ ଭଗବାନଙ୍କ ଉତ୍ତର। ଯେତେବେଳେ ଆପଣ ନିଜକୁ ଭଲ ପାଆନ୍ତି, ସେହି ପୃଥକ୍ ଅସ୍ତିତ୍ୱର ଭାବନା ଅନ୍ୟମାନଙ୍କଠାରୁ ଭିନ୍ନ ହେବାର ଏକ ଅନୁଭୂତି ହୋଇଥାଏ। ସେହି ମୋର ଭାବ ଯାହା ଜୀବନ୍ମୁକ୍ତ ହେବା ପରେ ଚାଲିଯାଇଥାଏ, ସେହି ମୋର ଭାବକୁ ଭଲ ପାଇବା ହେଉଛି ଆତ୍ମପ୍ରେମ। ସେହି ମୋର ଭାବ ରହିଛି ଏବଂ ଆପଣ ତାହାକୁ ଭଲ ପାଆନ୍ତି। ତାହା ହେଉଛି ଆତ୍ମପ୍ରେମ। ସେହି ମୋର ଭାବ ଉପରେ ଧ୍ୟାନ ନ ଦେଇ ଯେଉଁ ଗୁଣଗୁଡ଼ିକ ଆପଣଙ୍କ ମଧ୍ୟରେ ରହିଛି, ସେଗୁଡ଼ିକୁ ଭଲ ପାଇବା ହେଉଛି ନିଜକୁ ଭଲ ପାଇବା। ମନେ କରନ୍ତୁ ଆପଣଙ୍କର ଗୋଟିଏ ହାତ ନାହିଁ କିମ୍ବା ଗୋଟିଏ ଗୋଡ଼ ନାହିଁ, କିମ୍ବା ଆପଣ ବହୁତ ଅସୁନ୍ଦର ଅଟନ୍ତି ବା ବହୁତ ଗରିବ ଅଟନ୍ତି। ଯେକୌଣସି ଭାବରେ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଅନ୍ୟ ସହିତ ନିଜକୁ ତୁଳନା କରନ୍ତି, ସେତେବେଳେ ଆପଣ ନିଜକୁ ନ୍ୟୁନ ବୋଲି ବିବେଚନା କରନ୍ତି। ସାଧାରଣତଃ ଯେତେବେଳେ ଆପଣ ତୁଳନା କରନ୍ତି, ଆପଣ ଦୁଃଖ ପାଇଥାନ୍ତି। ମାତ୍ର
ଯଦି ଆପଣ ତୁଳନା କରନ୍ତି, ଏପରି ଭାବନ୍ତି ଯେ ଏହି ବ୍ରହ୍ମାଣ୍ଡ ମୋତେ ଏହିପରି ଗଢ଼ିଛି କିମ୍ବା ଈଶ୍ୱର ମୋତେ ଏହିପରି ଗଢ଼ିଛନ୍ତି, ନିଜକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରନ୍ତି, ଭଲ ପାଆନ୍ତି, ଏହା ସହିତ ବହୁତ ଖୁସି ରୁହନ୍ତି, ତାହା ହିଁ ହେଉଛି ନିଜକୁ ଭଲ ପାଇବା। ମୁଁ ଯେତେବେଳେ ଯୁବକ ଥିଲି, ଜଣେ ବ୍ୟକ୍ତିଙ୍କୁ ଦେଖିଥିଲି। ସେ ରାସ୍ତା କଡ଼ରେ ଥିବା ଗୋଟିଏ ଗଛ ତଳେ ରହୁଥିଲେ। ଖରା ହେଉ ବା ବର୍ଷା, ସେ ସେହିଠାରେ ହିଁ ରହୁଥିଲେ। ତାଙ୍କର ଆଖି ଗୁଡ଼ିକ ବାହାରି ପଡ଼ିବା ପରି ଦିଶୁଥିଲା ଏବଂ ସେ କୁଜା ଥିଲେ। ତାଙ୍କର ଗୋଡ଼ ଗୁଡ଼ିକ ବଙ୍କା ହୋଇଯାଇଥିଲା। ଆପଣ ସେପରି ଜଣେ ଅସୁନ୍ଦର ବ୍ୟକ୍ତିଙ୍କର କଳ୍ପନା ମଧ୍ୟ କରିପାରିବେ ନାହିଁ। ଯେହେତୁ ସେ ନିଜେ ଚଳପ୍ରଚଳ ହେବାରେ ଅସମର୍ଥ ଥିଲେ, ସବୁଦିନ ସକାଳେ ଜଣେ କେହି ତାଙ୍କୁ ଧରି ସେଠାକୁ ନେଇଯାଉଥିଲେ। ସନ୍ଧ୍ୟାରେ କେହି ଜଣେ ତାଙ୍କୁ ପୁନଶ୍ଚ ସେଠାରୁ ଧରି ଆଣୁଥିଲେ। ରାସ୍ତାରେ ଯାଉଥିବା କେହି କେହି ବ୍ୟକ୍ତି ତାଙ୍କ ପାଇଁ କିଛି ଖାଦ୍ୟ କିଣି ଆଣି ତାଙ୍କୁ ଖାଇବା ପାଇଁ ଦେଉଥିଲେ। ସେ ତାହାକୁ ଖାଉଥିଲେ। ମାତ୍ର କେବେ ହେଲେ ଥରେ ମୁଁ ତାଙ୍କୁ ଦୁଃଖ କିମ୍ବା ଯନ୍ତ୍ରଣାରେ ଥିବାର ଦେଖିନଥିଲି। ସେ ସବୁବେଳେ ଏକ ଆନନ୍ଦପୂର୍ଣ୍ଣ ସ୍ଥିତିରେ ରହୁଥିଲେ। ସେ କେତେବେଳେ ମଧ୍ୟ ନିଜର ଏହି ଅବସ୍ଥାକୁ ତିଳେ ମାତ୍ର ଭ୍ରୂକ୍ଷେପ କରିବା ପରି ଜଣାପଡ଼ୁନଥିଲେ। ଏହାଠାରୁ ଆଉ କିଛି ଭୟଙ୍କର ହୋଇପାରିବ ନାହିଁ। କିନ୍ତୁ ସାଧାରଣ ଲୋକମାନେ ତାଙ୍କୁ ଭଲ ପାଉଥିଲେ। ଯେତେବେଳେ ସେମାନେ ନିଜର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ସେହି ରାସ୍ତା ଦେଇ ଯାଉଥିଲେ, ସେଠାରେ କିଛି ସମୟ ପାଇଁ ରହିଯାଉଥିଲେ, ତାଙ୍କୁ ଦେଖୁଥିଲେ, ତାଙ୍କ ନିକଟରେ ବସୁଥିଲେ। ଏପରିକି ଭଦ୍ର ବ୍ୟକ୍ତିମାନେ ମଧ୍ୟ ତାଙ୍କ ନିକଟରେ ବସୁଥିଲେ। ସେ କେବଳ ଜଣେ ଭିକାରୀ ଥିଲେ। ଯେହେତୁ ତାଙ୍କ ନିକଟରେ ଉଦୀୟମାନ ଏକ ଆଶ୍ଚର୍ଯ୍ୟଜନକ ନୀରବତାକୁ ସେମାନେ ଅନୁଭବ କରୁଥିଲେ, ତାଙ୍କ ନିକଟରେ ବସିବାକୁ ସେମାନେ ଅତ୍ୟନ୍ତ ସହଜ ମନେ କରୁଥିଲେ। ସେ କେବେ ହେଲେ ଗୋଟିଏ ଶବ୍ଦ ମଧ୍ୟ କହୁନଥିଲେ। ମୁଁ ଭାବୁଛି ଏହା ହୁଏତ ସେ ତାଙ୍କର ଜୀବନ ସାରା କରିଥିଲେ। ଅନେକ ସମୟରେ ଲୋକମାନେ ତାଙ୍କ ନିକଟରେ କିଛି ଟଙ୍କା ଫିଙ୍ଗି ଦେଉଥିଲେ, ମାତ୍ର ସେ କ୍ୱଚିତ୍ ହିଁ ଏହାକୁ ନେଉଥିଲେ। କିଛି ଲୋକ ସେହି ଟଙ୍କାକୁ ନେଇ ସେଥିରେ ତାଙ୍କ ପାଇଁ କିଛି କିଣି ଆଣି ତାଙ୍କୁ ଦେଉଥିଲେ। ଆଉ କିଛି ଲୋକ ସେହି ଟଙ୍କାକୁ ନେଇ ଯାଉଥିଲେ, ମାତ୍ର ସେ ଏହାକୁ ଭ୍ରୂକ୍ଷେପ କରୁନଥିଲେ। ସମ୍ପୂର୍ଣ୍ଣ ଭାବରେ ଅବିଚଳିତ ରହୁଥିଲେ। ତେଣୁ ବାସ୍ତବରେ ଆମେ କହିପାରିବା ଯେ ସେ ନିଜକୁ ଭଲ ପାଉଥିଲେ। ସମସ୍ତେ ନିଜର ମୁଁର ଭାବକୁ ଭଲ ପାଆନ୍ତି। କିଛି ଲୋକମାନେ ନିଜକୁ ଭଲ ପାଆନ୍ତି ନାହିଁ ଏବଂ ସେମାନଙ୍କର ଅନେକ ସମସ୍ୟା ରହିଥାଏ। କିନ୍ତୁ ଏହି ବ୍ୟକ୍ତି ଜଣକ ନିଜକୁ ଭଲ ପାଉଥିଲେ। ସେ ଅନ୍ୟମାନଙ୍କ ଠାରୁ ବହୁତ ଭିନ୍ନ ଥିଲେ। ଏହା କିପରି ସମ୍ଭବ ହୋଇପାରେ ଯେ ଏଭଳି ଅବସ୍ଥାରେ ଥାଇ ମଧ୍ୟ ଆପଣ ସବୁବେଳେ ହସିବେ, ସବୁବେଳେ ଖୁସି ରହିବେ ଓ ଅନ୍ୟମାନଙ୍କୁ ଖୁସି ବାଣ୍ଟିବେ? ତାଙ୍କର ହୃଦୟ ନିଶ୍ଚିତ ଭାବରେ ପରିପୁଷ୍ପିତ ହୋଇଥିବ, ନଚେତ୍ ଏହି ପରିସ୍ଥିତିରେ କୌଣସି ଦୁଃଖ ବା ଯନ୍ତ୍ରଣା ବିନା ରହିବା ସମ୍ଭବ ନୁହେଁ। ତେଣୁ ଏପରି ଲୋକ ଅଛନ୍ତି। ଆପଣଙ୍କର ହୃଦୟ ପରିପୁଷ୍ପିତ ହେଲେ କିମ୍ବା ଆପଣଙ୍କର ଆନ୍ତରିକ ଶିଶୁଟି ପରିପୁଷ୍ପିତ ହେଲେ ଆପଣଙ୍କୁ ଜୀବନ ବହୁତ ଭିନ୍ନ ଅନୁଭବ ହେବ। ଅନେକ ଲୋକ ଅଛନ୍ତି ଯେଉଁମାନଙ୍କଠାରେ ଶିଶୁ ସୁଲଭ ଗୁଣ ରହିଥାଏ। ଆପଣ ଏହି ବ୍ୟକ୍ତିଙ୍କ ମଧ୍ୟରେ ଥିବା ଶିଶୁକୁ ସ୍ୱାଧୀନ ଏବଂ ଆନନ୍ଦରେ ଥିବାର ଦେଖିପାରିବେ। ତେଣୁ ଥରେ ଆପଣଙ୍କ ମଧ୍ୟରେ ଥିବା ଶିଶୁ ପରିପୁଷ୍ପିତ ହେଲେ, ଏହା ପରେ ଆପଣଙ୍କର ହୃଦୟ ମଧ୍ୟ ପରିପୁଷ୍ପିତ ହୋଇଥାଏ। ଆପଣ ଜଣେ ଭିକାରୀ ହୁଅନ୍ତୁ ବା ଅନ୍ୟ କେହି, ଏହା ଆଉ ଗୁରୁତ୍ୱପୂର୍ଣ୍ଣ ହେବ ନାହିଁ। ଆପଣ ଆନନ୍ଦରେ ବାସ କରିବେ। ମୁଁ ଏପରି ଭିକାରୀମାନଙ୍କୁ ଦେଖିଛି ଯେଉଁମାନେ ସମ୍ପୂର୍ଣ୍ଣ ଜୀବନମୁକ୍ତ। ଏପରିକି ସେମାନେ ପୃଥିବୀ ପ୍ରସିଦ୍ଧ
ଜୀବନମୁକ୍ତ ବ୍ୟକ୍ତିମାନଙ୍କ ସହିତ ବହୁତ ଭଲରେ କଥା ହେଉଥିଲେ। ସେହି ବ୍ୟକ୍ତିମାନେ ମଧ୍ୟ ଏହି ଭିକାରୀମାନଙ୍କ ସହିତ ଖୁବ୍ ଭଲରେ କଥା ହେଉଥିଲେ। ସେମାନଙ୍କ ଭିତରର ଫରକକୁ ସେମାନେ ଭ୍ରୂକ୍ଷେପ କରୁନଥିଲେ। ସେମାନେ କେବଳ ଜୀବନକୁ ଜିଉଥିଲେ। ସେମାନଙ୍କର ଆପଣଙ୍କ ପରି ହଜାର ହଜାର ସମସ୍ୟା ନଥିଲା। ଆପଣ ସମସ୍ୟାରେ ପରିପୂର୍ଣ୍ଣ। ସେମାନଙ୍କ ମଧ୍ୟରୁ ଜଣେ ବହୁତ ଧନୀ ଥିଲେ, ତଥାପି ସେ ସେହି ଭିକାରୀଙ୍କ ସହିତ ଖୁସି ଥିଲେ। ତାଙ୍କର ସମଗ୍ର ବିଶ୍ୱରେ ଅନେକ ଅନୁଗାମୀ ଥିଲେ, ମାତ୍ର ସେ ସେମାନଙ୍କ ସହିତ ଅଧିକ କଥା ହେଉନଥିଲେ। ସେ ଏହି ଜୀବନମୁକ୍ତ ଭିକାରୀଙ୍କ ସହିତ କଥା ହେଉଥିଲେ। ଦଶମ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ବେଳେବେଳେ ଆମେ ଆମ ଜୀବନରେ କିଛି ଲୋକଙ୍କ ଉପରେ ମୂଲ୍ୟାଙ୍କନ କରିବା ଛାଡ଼ିପାରୁନାହୁଁ। ଆମେ କିପରି ପରିବର୍ତ୍ତିତ ଏବଂ ମୁକ୍ତ ହୋଇପାରିବୁ? ଶ୍ରୀ ଭଗବାନଙ୍କ ଉତ୍ତର। ଆପଣ ଯେମିତି ନିଜର ମୂଲ୍ୟାଙ୍କନ କରିଚାଲନ୍ତି, ସେମିତି ଅନ୍ୟମାନଙ୍କର ମଧ୍ୟ ମୂଲ୍ୟାଙ୍କନ କରିଚାଲନ୍ତି। ଏହିପରି ଆପଣ ମୂଲ୍ୟାଙ୍କନର ଜାଲରେ ଛନ୍ଦି ହୋଇଯାଆନ୍ତି ଏବଂ ଏହା ଆପଣଙ୍କର ଏକ ଅଭ୍ୟାସରେ ପରିଣତ ହୋଇଯାଏ। ଏହା ହେଉଛି ମନର ଏକ ଅଭ୍ୟାସ। ମନ କେବଳ ମୂଲ୍ୟାଙ୍କନ ହିଁ କରିଚାଲିଥାଏ। ତେଣୁ ଆପଣ କେତେବେଳେ ହେଲେ ମଧ୍ୟ ଶାନ୍ତିରେ ରହିପାରନ୍ତି ନାହିଁ। ଆପଣମାନେ ହେଉଛନ୍ତି ଶାନ୍ତିବିହୀନ ଜୀବନଯାପନ କରୁଥିବା ବ୍ୟକ୍ତି। ବର୍ତ୍ତମାନ ଏହି ମନକୁ କିପରି ବନ୍ଦ କରିବା? ଆପଣ ମନ ନୁହନ୍ତି, ଏହା ପୃଥକ୍ ଅଟେ। ଏହା ହେଉଛି ଏକ ଯନ୍ତ୍ର ଯାହା ଆପେ ଆପେ ଚାଲୁ ରହିଛି। ଆମେ ଆପଣଙ୍କୁ ଏପରି ଏକ ସ୍ଥିତିକୁ ନେବାକୁ ଚେଷ୍ଟା କରୁଛୁ ଯେଉଁଠାରେ ଆପଣ ଆପଣଙ୍କର ମନକୁ କାର୍ଯ୍ୟ କରୁଥିବାର ଦେଖିପାରିବେ। ଏହା ଆପଣଙ୍କର ଲାଳନ ପାଳନ କିପରି ହୋଇଛି, ଆପଣଙ୍କର ପ୍ରୋଗ୍ରାମ ଗୁଡ଼ିକ, ଆପଣଙ୍କ ଭିତରେ ଥିବା ଆଘାତ ଓ ଦୁଃଖ ଏବଂ ଆପଣଙ୍କର ନିବନ୍ଧନ ଗୁଡ଼ିକ ଉପରେ ନିର୍ଭର କରେ। ଏହି ସବୁ କିଛି ରହିଛି ଏବଂ ମନ ଆପେ ଆପେ କାର୍ଯ୍ୟ କରି ଚାଲିଛି। କେବଳ ଆପଣ ଯେତେବେଳେ ଗଭୀର ନିଦ୍ରାରେ ଥାଆନ୍ତି, ସ୍ୱପ୍ନରହିତ ଗଭୀର ନିଦ୍ରାରେ ଥାଆନ୍ତି, ସେହି ସମୟ ବ୍ୟତିରେକ ଏହା ଅନ୍ୟ ସମସ୍ତ ସମୟରେ ଅନବରତ ଭାବରେ ଚାଲୁ ରହିଛି। ପ୍ରକୃତରେ ଏହା ବହୁତ କ୍ଳାନ୍ତିଦାୟକ ଅଟେ। ଆପଣଙ୍କର ଜୀବନ ବହୁତ ଦୟନୀୟ ଅଟେ ଏବଂ ଏଥିରୁ ମୁକ୍ତ ହେବା ପାଇଁ ଆପଣମାନେ କିଛି ମନୋରଞ୍ଜନ, କିଛି ଖୁସି ପାଇବାର ମାର୍ଗକୁ ବାଛି ନିଅନ୍ତି, ଯାହା ନିରର୍ଥକ ଅଟେ। ଗୋଟିଏ ଫଳକ ଥିଲା। ମୁଁ ଭାବୁଛି ଏହା ସତ୍ୟଲୋକରେ ଏବେ ମଧ୍ୟ ରହିଛି, ଯେଉଁଥିରେ ଲେଖାଯାଇଛି, ମଣିଷ ହେଉଛି ପାଗଳ। ଥରେ ପାଶ୍ଚାତ୍ୟର ଜଣେ ବ୍ୟକ୍ତି ଆସିଥିଲେ ଏବଂ ସେ କହିଲେ ଯେ ସେ ତାଙ୍କର ଏକ ଫଳକ ସ୍ଥାପନ କରିବାକୁ ଚାହାନ୍ତି। ତାଙ୍କର କ'ଣ ସେହି ସ୍ୱାଧୀନତା ଅଛି କି ବୋଲି ସେ ପ୍ରଶ୍ନ କଲେ। ମୁଁ ତାଙ୍କୁ ତାଙ୍କର ଫଳକ ସ୍ଥାପନ କରିବାକୁ ଅନୁମତି ଦେଲି। ତାଙ୍କର ଫଳକ ଏପରି ଥିଲା ଯେ ମଣିଷ ହେଉଛି ଖରାପ। ମୋର ଏପରି ଥିଲା ଯେ ମଣିଷ ହେଉଛି ପାଗଳ। ତାଙ୍କର ଥିଲା ମଣିଷ ହେଉଛି ଖରାପ। ମୁଁ ଭାବୁଛି ଏହା ଏବେ ମଧ୍ୟ ସେଠାରେ ରହିଛି। ତେଣୁ ମୂଳତଃ ଲୋକମାନେ ପାଗଳ ଅଟନ୍ତି। ଯେତେବେଳେ ରାମଲିଙ୍ଗ ସ୍ୱାମୀ ଥିଲେ, ଜଣେ ବ୍ୟକ୍ତି ତାଙ୍କୁ ଦେଖି କହୁଥିଲେ ଯେ ସେ ରାମଲିଙ୍ଗ ସ୍ୱାମୀ ନୁହନ୍ତି, ସେ ହେଉଛନ୍ତି ବକ୍ସର ସ୍ୱାମୀ। ଯେତେବେଳେ କେହି ସେହି ବାଟ ଦେଇ ଯାଉଥିଲେ, ସେହି ବ୍ୟକ୍ତି ଜଣକ କହୁଥିଲେ ଯେ ଏହି ଦେଖ, ଗୋଟିଏ ଗଧ ଯାଉଛି, ଏହିଟି ଗୋଟିଏ ଘୁଷୁରୀ ଯାଉଛି, ଗୋଟିଏ ବିଲୁଆ ଯାଉଛି। କେବଳ ଯେତେବେଳେ ରାମଲିଙ୍ଗ ସ୍ୱାମୀ ଯାଉଥିଲେ, ସେ କହୁଥିଲେ ଯେ
ଜଣେ ମଣିଷ ଯାଉଛନ୍ତି। କେବଳ ତାଙ୍କ ପାଇଁ ସେ ମଣିଷ ଶବ୍ଦର ପ୍ରୟୋଗ କରୁଥିଲେ। ଅନ୍ୟ ସମସ୍ତଙ୍କ ପାଇଁ ପ୍ରୟୋଗ କରୁଥିବା ଶବ୍ଦ ଗୁଡ଼ିକ କୁତ୍ସିତ ଥିଲା। ଅଧିକାଂଶ ସମୟରେ ସେ ଉଲଗ୍ନ ରହୁଥିଲେ। ଥରେ ରାମଲିଙ୍ଗ ସ୍ୱାମୀ ତାଙ୍କ ନିକଟକୁ ଏକ କପଡ଼ା ଫୋପାଡ଼ିଲେ ଏବଂ ତାଙ୍କୁ ଏହାକୁ ପିନ୍ଧିବାକୁ କହିଲେ। ଏହା ଚେନ୍ନାଇରେ ଘଟିଥିବା ଏକ ଘଟଣା ଅଟେ। ମୁଁ ଭାବୁଛି ସେହି ସ୍ଥାନଟି ଚେନ୍ନାଇରେ ଅବସ୍ଥିତ ଯେଉଁଠାରେ ଏହା ଘଟିଥିଲା। ସେ ସମସ୍ତଙ୍କୁ ପଶୁ ବୋଲି ଡାକୁଥିଲେ। ଆପଣ ଯେପରି ଜୀବନକୁ ବଞ୍ଚୁଛନ୍ତି ତାହା ଭୟଙ୍କର ଅଟେ। ବାସ୍ତବରେ ଖୁବ୍ ଭୟଙ୍କର ଅଟେ। ଥରେ ଆପଣ ଅନ୍ୟ ପାର୍ଶ୍ୱଟି ଦେଖିଲେ ଆପଣ ଭାବିବେ ଯେ ଆହା, ଏ ମୁଁ କ'ଣ ହରାଉଥିଲି। ଥରେ ଆପଣଙ୍କ ଭିତରେ ଥିବା ଶିଶୁ ସ୍ୱାଧୀନ ହୋଇଗଲେ, ଆପଣଙ୍କର ହୃଦୟ ପରିପୁଷ୍ପିତ ହୋଇଗଲେ, ଆପଣ ଜୀବନମୁକ୍ତ ହୋଇଗଲେ ଏବଂ ଆହୁରି ମଧ୍ୟ କିଛି ଯାହା ବିଷୟରେ ମୁଁ ଅଧିକ କହୁନାହିଁ, ଏହା ହୋଇଗଲେ ଆପଣ ଆଉ କେବେ ହେଲେ ଏପରି ପ୍ରଶ୍ନ ପଚାରିବେ ନାହିଁ ଯେ ଜୀବନ କ'ଣ, ଜୀବନର ଉଦ୍ଦେଶ୍ୟ କ'ଣ। ଏସବୁ ଚାଲିଯିବ। ଯେଉଁ ପର୍ଯ୍ୟନ୍ତ ଆପଣ ଜୀବନର ଉଦ୍ଦେଶ୍ୟ କ'ଣ ପଚାରୁଛନ୍ତି, ଆପଣ ଅଟକି ରହୁଛନ୍ତି। ଜୀବନର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯିବା। ନଚେତ୍ ଆପଣ ସାମାଜିକ କାର୍ଯ୍ୟରେ ଏହି ସେବା ସେହି ସେବା ଏହିପରି କିଛି କରି ଚୁପ୍ ରହିପାରିବେ। କିନ୍ତୁ ଏପରି ନହେଲେ ଏହି ପ୍ରଶ୍ନ ସବୁ କିଛି ଅଦୃଶ୍ୟ ହୋଇଯିବ, କାରଣ ଆପଣ ଯିବେ। ଏପରିକି ଶ୍ୱାସ ନେବା ମଧ୍ୟ ଯିବା ଅଟେ। କେବଳ ମାତ୍ର ଖାଇବା, ଶ୍ୱାସ ନେବା, ଆପଣ କେବେ ଏହା କରିନାହାନ୍ତି। ମନ ସବୁ ସମୟରେ କାର୍ଯ୍ୟରତ ରହିଛି। ତେଣୁ ଆପଣ ଏହାକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ହସିବା ସହିତ ଆନନ୍ଦ ସ୍ଥିତିରେ ରହିବେ, ତେବେ ଧୀରେ ଧୀରେ ଆପଣ ନିଜର ମନକୁ ନିରୀକ୍ଷଣ କରିପାରିବେ। ଆପଣ ନିଜର ମନକୁ ଦେଖିପାରିବେ ଯେପରି ଏହା ଅଛି। ଏହା ପରେ ଆପଣ ଏହାର ଜଣେ ସାକ୍ଷୀ ହୋଇପାରିବେ। ଧୀରେ ଧୀରେ ଆପଣ ଏହାକୁ ନିୟନ୍ତ୍ରଣ ମଧ୍ୟ କରିପାରିବେ। ଆସ୍ତେ ଆସ୍ତେ ଆପଣ ଏହାକୁ ନୀରବ କରିପାରିବେ ଏବଂ ଶାନ୍ତ କରିପାରିବେ। ଏହି ସବୁ ଆପଣ କରିପାରିବେ। ଏହା ଆପଣଙ୍କ ନିକଟକୁ ଆସିବ। ନଚେତ୍ ଆପଣଙ୍କ ଭିତରେ କେବଳ ନିରର୍ଥକ ବାର୍ତ୍ତାଳାପ ଚାଲିଥିବ। ଯେତେବେଳେ ଆପଣ କିଛି ଦରକାରୀ ଚିନ୍ତା କରୁଛନ୍ତି, ଯେପରିକି ଏକ ସମସ୍ୟାର ସମାଧାନ କରିବା, ଏହା ଉଚିତ ଅଟେ। ଏହା ହିଁ ହେଉଛି ତାହାର କାର୍ଯ୍ୟ। ଏହା ଅନବରତ ଭାବରେ କେବଳ ତୁଚ୍ଛ କଥା ଗୁଡ଼ିଏ ଭାବି ଚାଲିଛି। ଆପଣ ଏହିପରି ବଞ୍ଚିଛନ୍ତି। ଏକାଦଶ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ଆମର ଆନ୍ତରିକ ଶିଶୁକୁ ସୁସ୍ଥ କରିବା ପାଇଁ ଆମେ କ'ଣ କରିବା ଉଚିତ? ଶ୍ରୀ ଭଗବାନଙ୍କ ଉତ୍ତର, ଆମେ ସବୁବେଳେ ସଂକ୍ଷିପ୍ତ ମାର୍ଗ ଚାହୁଁ। ଆପଣଙ୍କର ଦାରିଦ୍ର୍ୟ, ଧନ, ସ୍ୱାସ୍ଥ୍ୟ କିମ୍ବା ସମ୍ପର୍କ ପାଇଁ ଆପଣଙ୍କ ଆନ୍ତରିକ ଶିଶୁ ହିଁ ଦାୟୀ। ସବୁକିଛି ଶେଷରେ ଆନ୍ତରିକ ଶିଶୁ ଉପରେ ନିର୍ଭର କରେ। ଏହାକୁ ସୁସ୍ଥ କରିବାର ସର୍ବୋତ୍ତମ ଉପାୟ ହେଉଛି ପ୍ରତିଦିନ ଅତି କମ୍ରେ କିଛି ମିନିଟ୍ ପାଇଁ ହସ ସହିତ ଆନନ୍ଦ ସ୍ଥିତିରେ ପ୍ରବେଶ କରିବା। ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କ ଆନ୍ତରିକ ଶିଶୁଟି ସୁସ୍ଥ ହେଉଛି। ଯେତେବେଳେ ଶିଶୁଟି ସୁସ୍ଥ ହୋଇଯିବ, ଆପଣ ଦେଖିବେ ସବୁକିଛି ସକାରାତ୍ମକ ହୋଇଯିବ। ଯଦି ଆପଣ ପୂର୍ବରୁ ସଂଘର୍ଷ କରୁଛନ୍ତି, ତାହା ସହଜ ହୋଇଯିବ। ପ୍ରାଚୁର୍ଯ୍ୟ ଆସିବ। ସମ୍ପର୍କ ସବୁ ଠିକ୍ ହୋଇଯିବ। ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଏହା ପୁରା ଠିକ୍ ହୋଇଯିବ, କାରଣ ଆପଣ ଏକ ଭିନ୍ନ ଶକ୍ତି କ୍ଷେତ୍ରରେ ପ୍ରବେଶ କରନ୍ତି, ଯେଉଁଠାରେ ଜିନିଷ ଗୁଡ଼ିକ ବଦଳିବାକୁ ଆରମ୍ଭ କରନ୍ତି।
ଆପଣ ନିଶ୍ଚୟ ଜାଣିଥିବେ ଯେ ଲାଫିଂ ବୁଦ୍ଧମାନେ ଥିଲେ। ଏହା କୌଣସି କାହାଣୀ ନୁହେଁ, ସେମାନେ ପ୍ରକୃତରେ ଥିଲେ। ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ହସାଉଥିଲେ ଏବଂ ଏହାର ଲୋକଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ୁଥିଲା। ତାପରେ ସେହି 3 ଜଣଙ୍କ ମଧ୍ୟରୁ ଜଣେ ମରିଗଲେ। ତାପରେ ଅନ୍ୟ 2 ଜଣ ହସିବା ବନ୍ଦ କରିଦେଲେ। କିନ୍ତୁ ଯେତେବେଳେ ସେମାନେ 3 ଜଣ ଥିଲେ, ସେମାନେ ସବୁବେଳେ ହସୁଥିଲେ ଏବଂ ସେମାନେ ଏହି ହସକୁ ସଞ୍ଚାରିତ କରୁଥିଲେ। ଆପଣଙ୍କୁ ଆନ୍ତରିକ ଶିଶୁକୁ ଠିକ୍ କରିବାକୁ ପଡ଼ିବ। ଆପଣ ସେହି ବୋଝ ବହନ କରୁଛନ୍ତି। ପ୍ରାୟ ଅନେକ ମହାନ ବ୍ୟକ୍ତି ଅନେକ ସମୟରେ ଏହିପରି ସ୍ଥିତିକୁ ଆସୁଥିଲେ। ଏପରିକି ଘରେ ମଧ୍ୟ ଆପଣ କେବେ କେବେ ଦେଖୁଥିବେ ଯେ ବୟସ୍କ ଲୋକମାନେ ନିଜ ନାତି ନାତୁଣୀଙ୍କ ସହିତ ନୀରବରେ ଆଇସ୍କ୍ରିମ୍ ଖାଉଛନ୍ତି। ସେମାନେ ନାତି ନାତୁଣୀଙ୍କ ସହିତ ଆଇସ୍କ୍ରିମ୍ ଖାଆନ୍ତି ଏବଂ ତାଙ୍କ ସହିତ ଖେଳନ୍ତି। ସେମାନେ କେବଳ ଆନ୍ତରିକ ଶିଶୁକୁ ମୁକ୍ତ କରନ୍ତି। ସେଥିପାଇଁ ଆପଣଙ୍କ ଘରେ ନାତୁଣୀଙ୍କ ସହିତ ଖେଳିବା ପାଇଁ ଜେଜେବାପା ଜେଜେମା ରହିବା ଆବଶ୍ୟକ। ସେଥିପାଇଁ ମହାନ ବୈଜ୍ଞାନିକମାନଙ୍କର ଭଲ ଆନ୍ତରିକ ଶିଶୁ ଥିଲେ। ସତ୍ୟେନ୍ଦ୍ରନାଥ ବୋଷ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଆଇନଷ୍ଟାଇନଙ୍କ ସହିତ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ପରି ପ୍ରତିଭାଶାଳୀ ଥିଲେ। ବାସ୍ତବରେ ଆଇନଷ୍ଟାଇନଙ୍କ ଅନେକ କାର୍ଯ୍ୟ ସତ୍ୟେନ୍ଦ୍ର ବୋଷଙ୍କ ଯୋଗୁଁ ସମ୍ଭବ ହୋଇଥିଲା। ତାଙ୍କ ବିନା ଆଇନଷ୍ଟାଇନ କିଛି ବି ନଥିଲେ। ବୋସନ୍ ନାମକ ଏକ କଣିକା ଅଛି। ଏହା ସତ୍ୟେନ୍ଦ୍ର ବୋଷଙ୍କ ନାମରେ ନାମକରଣ କରାଯାଇଛି। ତେଣୁ ଲୋକମାନେ କୋଲକାତାରେ ତାଙ୍କର ସାକ୍ଷାତକାର ନେବାକୁ ଯାଇଥିଲେ। ସେ ବହୁତ ପ୍ରସିଦ୍ଧ ଥିଲେ। ସେମାନେ ଏକ ନିର୍ଦ୍ଧାରିତ ସମୟରେ ତାଙ୍କ ସହିତ ସାକ୍ଷାତକାର ପାଇଁ ଗଲେ। ସେ ଘରେ କେଉଁଠାରେ ନଥିଲେ। ତାପରେ ସେମାନେ ତାଙ୍କୁ ନାତି ସହିତ ଖଟ ତଳେ ଖେଳୁଥିବାର ଦେଖିଲେ। ସେହି ବିଶ୍ୱବିଖ୍ୟାତ ବୈଜ୍ଞାନିକଙ୍କର ବହୁତ ବଡ଼ ସାକ୍ଷାତକାର ହେବାର ଥିଲା ଏବଂ ସେଥିପାଇଁ ଲୋକମାନେ ଆସିଥିଲେ। କିନ୍ତୁ ସେଥିପ୍ରତି ସେ ଭ୍ରୂକ୍ଷେପ କରୁନଥିଲେ। ବୃଦ୍ଧ ବ୍ୟକ୍ତି ଜଣକ ଖଟ ତଳେ ଝୁଙ୍କି କରି ଖେଳୁଥିଲେ, କାରଣ ତାଙ୍କ ଭିତରେ ଆନ୍ତରିକ ଶିଶୁ ସମ୍ପୂର୍ଣ୍ଣ ସକ୍ରିୟ ଥିଲା। ତେଣୁ ପିଲାଟି ସହିତ ଖେଳି ସେ ତାଙ୍କ ଆନ୍ତରିକ ଶିଶୁକୁ ବାହାରକୁ ଆଣିପାରୁଥିଲେ। ସେହି ପିଲାଟି ସମସ୍ତ ମହାନ ସିଦ୍ଧାନ୍ତ ପାଇଁ ଦାୟୀ ଥିଲା। ସେମାନେ ସମସ୍ତେ ଅପେକ୍ଷା କଲେ ଏବଂ ଶେଷରେ ସେ ବାହାରକୁ ଆସିଲେ। ତାପରେ ସେ ବସିଲେ ଏବଂ ଏକ ପିଲା ପରି ସେ ପ୍ରଶ୍ନଗୁଡ଼ିକର ଉତ୍ତର ଦେଲେ। ମହାନ ବୈଜ୍ଞାନିକ ସେମାନଙ୍କ ପ୍ରଶ୍ନର ଉତ୍ତର ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଲେ, କିନ୍ତୁ ସେ ତାଙ୍କ ଭିତରେ ବହୁତ ମାତ୍ରାରେ ଆନ୍ତରିକ ଶିଶୁ ରୂପରେ ଥିଲେ। ଦ୍ୱାଦଶ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ପରମ ଜ୍ୟୋତି ଏବଂ ଅନ୍ତର୍ଯାମିକ ଶକ୍ତିଶାଳୀ ଉପସ୍ଥିତିକୁ କିପରି ଆବାହନ କରିବା? ଶ୍ରୀ ଭଗବାନଙ୍କ ଉତ୍ତର, ଯେତେବେଳେ ଆପଣ ଆପଣଙ୍କ ଆନ୍ତରିକ ଶିଶୁକୁ ସମସ୍ତ ଅବ୍ୟବସ୍ଥାରୁ ମୁକ୍ତ କରିବେ, ସେତେବେଳେ ଆପଣ ଦେଖିବେ ଯେ ହୃଦୟ ପ୍ରକୃତରେ ପ୍ରସ୍ଫୁଟିତ ହେବ, ଅନୁଭବ ଫେରି ଆସିବ। ଏବେ ଆପଣ ଆବେଗରେ ପରିପୂର୍ଣ୍ଣ। ଆପଣ ଜୋରରେ ଚିତ୍କାର କରନ୍ତି, କାନ୍ଦନ୍ତି, ସେଗୁଡ଼ିକ ସବୁ ହେଉଛି ଆବେଗ। ଆବେଗର କିଛି ପ୍ରତିରୋଧ ଥାଏ। ଅନୁଭବ ମୁକ୍ତ ଭାବେ ପ୍ରବାହିତ ହୁଏ। ଏହି 2ଟି ଇଂରାଜୀ ଶବ୍ଦ ସମ୍ପୂର୍ଣ୍ଣ ଭିନ୍ନ ଅର୍ଥକୁ ବୁଝାଏ। ଅନୁଭବ କରିବା ହୃଦୟରୁ ଆସେ। ଯେତେବେଳେ ଆପଣ ଆପଣଙ୍କ ଆନ୍ତରିକ ଶିଶୁକୁ ପରିଷ୍କାର କରିବେ, ଆପଣ ଦେଖିବେ ଅନୁଭବ ବିକଶିତ ହେଉଛି। ଅନୁଭବ ବୃଦ୍ଧି ପାଇବା ପରେ ପରମ ଜ୍ୟୋତି ଏବଂ ଅନ୍ତର୍ଯାମୀଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହେବ। ତାହା ବୃଦ୍ଧି ପାଇବା ପରେ
ଆପଣ ଆପଣଙ୍କର ଇହମ୍ ଏବଂ ପରମ ଉଭୟକୁ ପାଇପାରିବେ। ଆପଣଙ୍କ ଆନ୍ତରିକ ଶିଶୁକୁ ସକ୍ରିୟ କରିବା ଏବଂ ଆରୋଗ୍ୟ କରିବା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ଏପରିକି କିଛି ଖେଳ ଆପଣଙ୍କୁ ଆପଣଙ୍କ ଭିତରେ ଥିବା ଶିଶୁକୁ ସକ୍ରିୟ କରିବାରେ ସାହାଯ୍ୟ କରେ, କିନ୍ତୁ ସମାଜ ଏପରି ସଂରଚିତ ଯେ ଏହା କେବଳ ମସ୍ତିଷ୍କକୁ ପ୍ରୋତ୍ସାହିତ କରୁଛି, ଆପଣଙ୍କ ଭିତରେ ଥିବା ଶିଶୁକୁ ଏତେ ନୁହେଁ। ତ୍ରୟୋଦଶ ପ୍ରଶ୍ନ। ପ୍ରିୟ ଶ୍ରୀ ଭଗବାନ, ଭକ୍ତି ଏବଂ ମୁକ୍ତିର ଦୈବିକ ଆଶୀର୍ବାଦକୁ ଆମେ କିପରି ଗ୍ରହଣ କରିବୁ? ଶ୍ରୀ ଭଗବାନଙ୍କ ଉତ୍ତର, ସମାନ ନିୟମ ଏଠାରେ ପ୍ରଯୁଜ୍ୟ। ଆମେ ହସରେ ଆନନ୍ଦକୁ ଯାଉଛୁ, ଏହା ସବୁଠାରୁ କ୍ଷୁଦ୍ର। ଅନେକ ଅନେକ ଉପାୟ ଅଛି, କିନ୍ତୁ ଆମେ ସବୁଠାରୁ କ୍ଷୁଦ୍ର ଉପାୟ ଦେଇ ଯାଉଛୁ, କିନ୍ତୁ କ୍ଷୁଦ୍ର ପଥ ଦେଇ ନୁହେଁ। ଯଦି ଆପଣ ପ୍ରତିଦିନ କିଛି ସମୟ ପାଇଁ ଏହା କରିପାରିବେ, ତେବେ ଆପଣଙ୍କ ହୃଦୟ ପ୍ରସ୍ଫୁଟିତ ହେବ। ହୃଦୟ ଥରେ ପ୍ରସ୍ଫୁଟିତ ହେଲେ ଭକ୍ତି ଆସିବ, ମୁକ୍ତି ଆସିବ, ସବୁ କିଛି ପ୍ରବାହିତ ହେବା ଆରମ୍ଭ କରିବେ। ଈଶ୍ୱରଙ୍କ ସହିତ ଆପଣଙ୍କର ବନ୍ଧନ ସ୍ୱୟଂଚାଳିତ ଭାବରେ ବୃଦ୍ଧି ପାଇବ। ଏହା ଜୀବନକୁ ଭିନ୍ନ ଉପାୟରେ ଅଗ୍ରଗତି କରାଇବ। ଏହା ସେହି ଅତି କ୍ଷୁଦ୍ର ଜୀବନ ନୁହେଁ ଯାହାକୁ ଆପଣ ପରିଚାଳନା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ଭିନ୍ନ, ଅନ୍ୟଥା ଆପଣଙ୍କ ଜୀବନ ଏକ ନଷ୍ଟ ହୋଇଯାଇଥିବା ଜୀବନ। ଅତି କମ୍ରେ ଆମେ ଦେଖିବାକୁ ଚାହୁଁଛୁ ଯେ ଆପଣଙ୍କର ଏକ ଉପଯୁକ୍ତ ମୃତ୍ୟୁ ହେଉ ଏବଂ ଆପଣ ସଠିକ୍ ଲୋକକୁ ଯାତ୍ରା କରନ୍ତୁ। ତେଣୁ ଆମେ ଏହିସବୁ ପ୍ରକ୍ରିୟା କରୁଛୁ। ବର୍ତ୍ତମାନ ପିତୃଶାନ୍ତିର ସମୟ। ଆମେ କିଛି ଲୋକଙ୍କୁ ଶ୍ରୀ ପରମଜ୍ୟୋତିଙ୍କୁ ଚାହିଁ ସେଠାରେ କେଉଁମାନେ ଅଛନ୍ତି ଦେଖିବାକୁ କହୁଛୁ। ସେଠାରେ ପିତାମାତା ଓ ପରିବାରର ସଦସ୍ୟମାନେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଧୂମ୍ରରେ ପୂର୍ଣ୍ଣ ସିଗାରେଟ୍ ପିଉଛନ୍ତି ଏବଂ ଆଉ କେତେକ ବିଡ଼ି ପିଉଛନ୍ତି। ପିଲାମାନେ ସେମାନଙ୍କ ପଛରେ ପଡ଼ିଲେ ସେମାନେ କୁହନ୍ତି, ନା, ଆମକୁ ଏକା ଛାଡ଼ିଦିଅ, ଆମେ ଏଥିରେ ଖୁସି। ସେମାନେ ଏତେ ଖରାପ ଅବସ୍ଥାରେ ଅଛନ୍ତି। ସେମାନେ ଏଠାରେ ରହୁଥିଲେ, ସେମାନେ ଭଲ ପଦବୀରେ ଥିଲେ, ସେମାନଙ୍କର ସବୁକିଛି ଥିଲା। ସେମାନେ ମୃତ୍ୟୁବରଣ କଲେ। ସେମାନେ ବିଡ଼ି ଓ ସିଗାରେଟ୍ ପାନ କରୁଛନ୍ତି କିମ୍ବା ନିରନ୍ତର ବିରିୟାନୀ ଖାଉଛନ୍ତି। ସେମାନେ ପ୍ରକୃତରେ ଏକ ଅବ୍ୟବସ୍ଥା ଭିତରେ ଅଛନ୍ତି। ସେମାନଙ୍କ ପିଲାମାନେ ଯାଇ ସେମାନଙ୍କୁ ବାହାର କରିବାକୁ ଚେଷ୍ଟା କରନ୍ତି। ସେମାନେ କୁହନ୍ତି, ନା ନା, ଆମକୁ ଏକା ଛାଡ଼ିଦିଅ। ତାପରେ ସେମାନଙ୍କୁ ସେହି ଲୋକରୁ ଉଦ୍ଧାର କରିବା ପାଇଁ ଶ୍ରୀ ଆମ ଭଗବାନ ଓ ଶ୍ରୀ ପରମଜ୍ୟୋତିଙ୍କ ସାହାଯ୍ୟ ପାଇଁ ପୁଣି ପ୍ରାର୍ଥନା କରିବାକୁ ପଡ଼େ। ପ୍ରକୃତରେ ସେମାନେ ବିବାହ କରିଥିଲେ, ସନ୍ତାନମାନଙ୍କୁ ଜନ୍ମ ଦେଇଥିଲେ, ଯେଉଁମାନେ ସେମାନଙ୍କୁ ସାହାଯ୍ୟ କରିପାରିବେ। ସେମାନଙ୍କର ଏକ ସ୍ପଷ୍ଟ ଅନୁଭବ ଥିଲା ଯେ ସେମାନେ କୌଣସି ମନ୍ଦ କାମରେ ଫସିଯିବେ ଏବଂ ସେମାନଙ୍କ ସନ୍ତାନମାନେ, ନାତି ନାତୁଣୀମାନେ ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେମାନେ ପ୍ରକୃତରେ ପିତୃପୁରୁଷଙ୍କ ବିଷୟରେ ଚିନ୍ତିତ କି? ଆପଣମାନେ ଭାବୁଛନ୍ତି କି ସମସ୍ତ ରୀତିନୀତି ଅର୍ଥହୀନ, ତାହାର କୌଣସି ଉପଯୋଗିତା ନାହିଁ, ସବୁ କିଛି ଉଦ୍ଦେଶ୍ୟହୀନ? ଆପଣମାନେ କିଛି କରନ୍ତି ନାହିଁ। ଆପଣମାନେ ଭାବୁଛନ୍ତି କି ତାହା ସବୁ ସେଠାରେ ନାହିଁ? ସେଠାରେ ସ୍ୱର୍ଗ ନାହିଁ କି ସ୍ୱାସ୍ଥ୍ୟ ନାହିଁ କି କିଛି ନାହିଁ? ମୃତ୍ୟୁ ପରେ ଜୀବନ ନାହିଁ। ଏହି ଧାରଣା ଗୁଡ଼ିକ ଆମ ଯୁଗରେ ନୂଆ ନୁହେଁ। ଏପରିକି 2500 ବର୍ଷ ପୂର୍ବେ ମଧ୍ୟ ଏହା ଥିଲା। ସେମାନେ ବହୁତ ପ୍ରସିଦ୍ଧ ବ୍ୟକ୍ତିଙ୍କ ନାମ ଭୁଲି ଯାଉଥିଲେ। ଏପରି ଜଣେ ବ୍ୟକ୍ତିଙ୍କ ନାମକୁ ଭୁଲିଯାଇ ସେମାନେ ତାଙ୍କୁ ମହର୍ଷି ଉପାଧି ଦେଇଥିଲେ।
हजार हजार वर्ष पूर्वरू यही प्रकार धारणा थिला। आज आमे अतीव स्पष्ट भाव में देखिपुछु जे लोक मानकर विश्वास नहीं। लोक माने केवल शव को श्मशान को नहीं जाती, सेठारे टंका दियंती एवं तापरे वैद्युतिक बटन लगाती एवं ताहाकू पोड़ी दियंती। किछि व्यक्ति पोड़ा शेष हेबा पर्यंत अपेक्षा करती, केतेक खाती नहीं एवं अपेक्षा करती, तापरे किछि आमिष खाद्य ग्रहण करती एवं तापरे मद्यपान करती। जनकर देहांत होइछि बोली उपलब्धि करती नहीं। पूर्व वर्ष गुड़िकरे आमे कथा हेबा पई सही परलोक गमन करिथिबा लोकमानकु किछि समय पई आह्वान करुथिलु। सेमानक मृत्यु परे तांकर संतान माने किपरि आचरण करिथिले सेमाने कहिथिले। अवश्य तापरे सेमाने गले, किछि घटिला एवं सेमाने परिवर्तित हेले। एबे अधिकरु अधिक आमे आपण मानकु आपणक लोक माने परलोक गमन कला परे किपरि अछंती ताहा देखाइबु। अन्य शब्द रे यह प्रकृतरे दयनीय। सेमाने विवाह करिथिले एवं सेमाने आपण मानकु जन्म देइथिले एवं आपणकु आनिथिले। शेष उद्देश्य हेउछि मृत्यु परे सेमानको उच्चतर लोक को यात्रा करिबा पई साहाय्य करिबा। आपण एक बोझ को बहन करती एवं अधिकांश समय आपण केवल सेहिटारे भूमिष्ठ हुअती। सेथिपाई यह एते दयनीय। चतुर्दश प्रश्न। प्रिय श्री भगवान, आमे किपरि परम उपरे ध्यान देबु ओ किपरि परम रे उन्नति करिबु? श्री भगवान को उत्तर, मु भाबुछि मु आपण मानकु पूर्वरु कहिछि निजर आंतरिक शिशु उपरे ध्यान देबाकू। शिशु परि होई जांतु, तेबे जाई आपणकर हृदय प्रस्फुटित हेबो। आपण इहमरे उन्नति करिबे। जदि आपण व्यवसाय करूछंती तेबे सेथिरे निश्चय उन्नति हेबो। आपण धन अर्जन करिबार जेउ भी उपाय अवलंबन करूछंती ताहा फलप्रद हेबो। परम रे मन शांत और नीरव होई जिवो, हृदय प्रस्फुटित हेबो। ए सब आपणक सहित हेबो। शेष प्रश्न। प्रिय श्री भगवान, वननेस एवं अन्य आध्यात्मिक संस्था मध्यरे फरक कौन? श्री भगवान को उत्तर, एहाकु बुझिबा एही अवस्थारे कष्टकर अटे, किंतु आमर संपूर्ण लक्ष्य हेउछि आपण मानकु सेठाकु नहीं जिबा। आमे आपण मानकु सेठाकु नहीं जिबु। एही धर्मरे सबुठारु बड़ सत्य एवं सबुठारु बड़ शिक्षा हेउछि, सबुठारु बुझिबाकु कष्टकर जिनिस हेउछि आपणक छड़ा आउ किछि नाही। आपण एवं केवल आपण ही विश्व विद्यमान। आपण ही संपूर्ण विश्व। आपण ही प्राणी, पशुपक्षी, जीवजंतु, वृक्ष, लता। आपण ही आपणक पत्नी, आपण ही आपणक पिता, आपण ही आपणक संतान, सबुकिछि आपण। किंतु आपण अनुभव करती जे आपण अन्य मानक ठारू पृथक। एहा ही सबुठारु बड़ माया। आपणक छड़ा आउ किछि नाही। आपण रामंक सह कथा हुअंती, कृष्णंक सह कथा हुअंती, शिवंक सह कथा हुअंती। आपण ही राम, आपण ही कृष्ण, आपण ही शिव, आपण ही सबु किछि। किंतु दुर्भाग्यवशत आपण निजको नगण्य बोली भाबंती। किंतु मु कहिथिबा सेही कुजा व्यक्ति जहा करुथिले बोध हुए
ସେ ସବୁକିଛି ଜାଣିଥିଲେ। ତାହା ହିଁ ସତ୍ୟ। ଜୀବନ ମୁକ୍ତିରୁ ଆଗକୁ ଗଲେ ଆପଣ ଉପଲବ୍ଧି କରିବେ ଯେ ଆପଣଙ୍କ ବ୍ୟତୀତ ଆଉ କେହି ନାହାନ୍ତି। କେବଳ ଆପଣ ହିଁ ଅଛନ୍ତି। ଆପଣ କୌଣସି ଗ୍ରହକୁ ଦେଖିବେ, କୌଣସି ଗ୍ରହାଣୁପୁଞ୍ଜକୁ ଦେଖିବେ, ଆପଣ ହିଁ ସେହି ଗ୍ରହାଣୁପୁଞ୍ଜ। ଏହା ହିଁ ଧର୍ମର ସାର। ଏହା କଠିନ ହେବ, କିନ୍ତୁ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣ ସୋପାନ ପରେ ସୋପାନ ଅତିକ୍ରମ କଲା ପରେ ଆମେ ଆପଣଙ୍କୁ ଧୀରେ ଧୀରେ ଅଧିକ ସ୍ପଷ୍ଟତା ଦେବୁ। କାର୍ଯ୍ୟ ଆପଣମାନଙ୍କୁ ଅନୁଭୂତି ଦେବ। ଅନୁଭୂତି ପ୍ରାପ୍ତ କଲେ ଆପଣଙ୍କ ଭିତରେ ସ୍ପଷ୍ଟତା ଆସିବ। କେତେକ ଜିନିଷ ଅନୁଭବ ନ କଲେ ସେ ବିଷୟରେ ଆପଣଙ୍କ ଭିତରେ ସ୍ପଷ୍ଟତା ଆସିବ ନାହିଁ। ମନ ସେଠାରେ ପହଞ୍ଚି ପାରିବ ନାହିଁ, କାରଣ ମନ ଦୁଷ୍ଟାମି କରେ। ହୃଦୟକୁ ଏହି ଅନୁଭୂତି ଦେବାକୁ ହେବ। ଆପଣ ହିଁ ତାହା, କିମ୍ବା ଯଦି ଆପଣ ଚାହିଁବେ ଆମେ ତତ୍ତ୍ୱମସୀ କହିପାରିବୁ। ଆପଣ ତାହା, ଆପଣ ସବୁ କିଛି। ଆପଣଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ। ମୁକ୍ତିମୋକ୍ଷ କ୍ଲାସରେ ଆମକୁ ଏହି ଦିବ୍ୟ ଜ୍ଞାନ ପ୍ରଦାନ କରିଥିବାରୁ ଆମେ ଜ୍ଞାନ ପ୍ରଦାତା ଶ୍ରୀ ଭଗବାନଙ୍କୁ ହାର୍ଦ୍ଦିକ କୃତଜ୍ଞତା ଓ କୋଟି କୋଟି ଧନ୍ୟବାଦ ଜଣାଉଛୁ।